କଞ୍ଚା ପଣସ କଠା ଆଉ ବୁଟ ଡାଲି ଦେଇକି ଆଜି ଆମେ ଏମିତି ଏକ ରେସିପି ବନେଇବା, ହୁଏତ ଆପଣମାନେ ଆଗରୁ କେବେ ବନେଇ ନଥିବେ। ଏମିତି ତ ଆପଣମାନେ ପଣସ କଠାରେ ବହୁତ ପ୍ରକାରର ରେସିପି ବନେଇକି ଖାଇବେଣି। ଥରେ ମୋ ଷ୍ଟାଇଲରେ ପଣସ କଠାର ଏଇ ରେସିପିକୁ ଟ୍ରାଏ କରନ୍ତୁ। ଦେଖିବେ, ଘରେ ଛୁଆରୁ ବଡ଼ ସମସ୍ତେ ପସନ୍ଦ କରିବେ। ରୁଟି ପରଟା ହଉ ବା ଭାତ ହଉ, ତା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଟ୍ରାଏ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏ ରେସିପି ପାଇଁ ଛୋଟ ଛୋଟ କରି କାଟିକି ଏଠି ମୁଁ 400 ଗ୍ରାମର ପଣସ କଠା ନେଇଛି। ତାକୁ ଆମେ ପ୍ରେସର କୁକରରେ ଦେବା। ତା ସହିତ ଗୋଟେ ଛୋଟ ଚାମଚ ଦେବା ଲୁଣ ଆଉ 1/4 ଟିସ୍ପୁନ୍ର ଦେବା ହଳଦୀ ଗୁଣ୍ଡ। ଆଉ ଏଥିରେ ଆମେ 2 ଗ୍ଲାସ ଖଣ୍ଡେ ପାଣି ଦେବା ଆଉ ଲିଡ୍କୁ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ହୁଇସିଲ୍ ଲଗାଇବା। ଧ୍ୟାନ ରଖିବେ, ଆକୁ ଜମା ବି ଅଧିକା ସିଝେଇବେନି, ନହେଲେ ଏହାର ଟେଷ୍ଟ ବିଲକୁଲ ଭଲ ଆସିବନି। ଯେତେବେଳେ ଦୁଇଟା ହୁଇସିଲ୍ ଆସିଯିବ, କୁକରକୁ ଥଣ୍ଡା କରିବା। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ପଣସ କଠା ଗୋଟି ଗୋଟି ହେଇକି ଅଛି, ମାତ୍ର ସିଝି ଯାଇଛି। ଏଇଭଳି ହିଁ ସିଝେଇବେ, ଆଠୁ ଅଧିକା ସିଝେଇବେନି। ଏବେ ଆମେ ଏ ପାଣି ଗୁଡ଼ାକୁ ପଣସ କଠାରୁ ବାହାର କରିନେବା ଆଉ ଗୋଟେ ଜାଲିରେ ଛାଣି ନେବା। ଜାଲିରୁ ଆଉ ଗୋଟେ ଜାଗାକୁ ପଣସ କଠାକୁ ସିଫ୍ଟ କରିନେବା। ଆଉ ଏଇଭଳି ଗୋଟେ ପଟାଟୋ ମାସରରେ ଆମେ ପଣସ କଠାକୁ ଟିକେ ଚକଟି ନେବା। ଆପଣ ଚାହିଁଲେ ପଣସ କଠାକୁ ଟିକେ ଥଣ୍ଡା କରିକି ହାତରେ ମଧ୍ୟ ଚକଟି ପାରିବେ। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଏଇଠି ମୁଁ ଚକଟି ନେଇଛି। ଆଉ ଯେହେତୁ ପଣସ କଠା ଆମର ଅତ୍ୟଧିକ ସିଝି ଯାଇନି, ଆର ଟେକ୍ସଚରଟା ଏମିତି ଦରଦରା ହେଇକି ରହିବ। ଆପଣମାନେ ଏମିତି ହିଁ ରଖିବେ, ଅଧିକା ସିଝେଇ ଦେବେନି, ନହେଲେ ଇଏ ପୁରା ଚକଟି ହେଇଯିବ ବା ପେଷ୍ଟ ହେଇଯିବ। ଆକୁ ସାଇଡ଼ରେ ରଖିବା। ଏପଟେ ଦେଖନ୍ତୁ, ଏଇ ମେଜରିଂ କପ୍ରେ ମାପିକି 3/4 କପ୍ ବା 150 ଗ୍ରାମର ବୁଟ ଡାଲିକୁ ମୁଁ 5ରୁ 6 ଘଣ୍ଟା ପୂର୍ବରୁ ବତୁରେଇକି ରଖିଥିଲି। ଆଉ ଏଇଠି ଦେଖନ୍ତୁ, ବୁଟ ଡାଲି ଭଲ ଭାବରେ ବତୁରି ଯାଇଛି ଆଉ ଫୁଲି ମଧ୍ୟ ଯାଇଛି। ଏବେ ଆମେ କ'ଣ କରିବା? ଏଇ ବୁଟ ଡାଲିକୁ ଭଲ ଭାବରେ ଧୋଇ ନେବା ଆଉ ଏହାର ଏକ୍ସେସ୍ ପାଣିକୁ ବାହାର କରିନେବା। ଆଉ ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏଇ ବତୁରା ଡାଲିକୁ ଆମେ ଦେଇଦେବା। ତା ସହିତ ଆମେ ରାଗ ପାଇଁ ଦୁଇଟି କଞ୍ଚା ଲଙ୍କା ଆଉ ହାଫ୍ ଇଞ୍ଚର ଖଣ୍ଡେ ଅଦା ଦେବା ଆଉ ଗୋଟେ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଆଉ ଏହାକୁ ବାଟିବା ପାଇଁ ଆମେ 2-3 ଚାମଚ ପାଣି ହିଁ ଦେବା, ମାନେ ଆକୁ ଆମେ ବହଳିଆ କରିକି ବାଟିବାର ଅଛି ଆଉ ଚିକ୍କଣ କରିକି ବାଟିବେ। ତ ଚାଲନ୍ତୁ ବାଟିକି ନେଇ ଆସିବା। ବାଟିକି ନେଇ ଆସିଲା ପରେ ଯେଉଁ ଜାଗାରେ ଆମେ ପଣସକୁ ଚକଟିକି ରଖିଥିଲେ, ସେଇ ଜାଗାରେ ଆମେ ଏଇ ବଟା ବୁଟ ଡାଲିକୁ ଦେଇଦେବା। ଏହା ସହିତ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କରି କାଟିକି ଏଥିରେ ଦେଉଛି। ତା ସହିତ କିଛି କଟା ହେଇଥିବା ଧନିଆ ପତ୍ର ମଧ୍ୟ ଏଥିରେ ଦେଇଦେବା। ଆପଣ ଚାହିଁଲେ କିଛି କଟା ଭୃଷଙ୍ଗ ପତ୍ର ମଧ୍ୟ ଏଠି ଦେଇପାରିବେ। ରାଗ ପାଇଁ ଆମେ କଞ୍ଚା ଲଙ୍କା ପକେଇଛେ। ଟିକେ କଲର ପାଇଁ ଆମେ ଗୋଟେ ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି ପକେଇବା। ଗୋଟେ ଛୋଟ ଚାମଚ ଆମେ ଗରମ ମସଲା ଦେବା। ଏହା ସହିତ 1/4 ଟିସ୍ପୁନ୍ର ଦେବା ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ପକେଇବା। ଆମେ ପଣସ କଠାକୁ ସିଝିଲା ବେଳେ ମଧ୍ୟ ଲୁଣ ପକେଇଥିଲେ, ଦେଖିକି ଲୁଣ ପକେଇବେ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ହାତରେ ଗୋଳେଇ ନେବା। ତ ଏସବୁକୁ ଗୋଳେଇବା ପାଇଁ ବିଲକୁଲ ବି ପାଣିର ବ୍ୟବହାର କରିବିନି, ଯେହେତୁ ସିଝା ପଣସ କଠାରେ ମଧ୍ୟ ହାଲକା ହାଲକା ମଏଶ୍ଚର ବା ପାଣି ଅଂଶ ଥାଏ ଆଉ ବୁଟ ଡାଲିରେ ମଧ୍ୟ ଆମେ ଯେଉଁ ବାଟିଛେ, ସେଥିରେ ମଧ୍ୟ କିଛି ପାଣି ଅଂଶ ଅଛି। ତ ପାଣି ପକେଇବା ଦରକାର ହିଁ ନାହିଁ। ଦେଖନ୍ତୁ, ମୁଁ ଚକଟି ସାରିଲା ପରେ ଏମିତି ସେପ୍ ଦେଇକି ଦେଖୁଛି, ସେପ୍ ପରଫେକ୍ଟ ହେଉଛି। ଯଦି ଆପଣଙ୍କର ଏ ବ୍ୟାଟରଟା ପାଣିଆ ହେଇଯାଇଥିବ ନା, ଆପଣମାନେ କ'ଣ କରିବେ ନା, ଗୋଟେ ଚାମଚ ବେସନ ଦେଇକି ଏଥିରେ ଗୋଳେଇ ପାରିବେ, କିନ୍ତୁ ବେଶୀ ବେସନ ପକେଇବେନି। ମାନେ ଏ ବ୍ୟାଟରକୁ ଆପଣଙ୍କୁ ଏକଦମ ବହଳିଆ ବନେଇବାର ଅଛି। ଏବେ ଆମେ ଅଳ୍ପ କିଛି ପୋର୍ସନ୍ ହାତରେ ନେବା ଆଉ ଏଇଭଳି ଆମେ ଗୋଲ କରିକି ତାପରେ ଟିକେ ଫ୍ଲାଟ୍ କରିନେବା, ମାନେ ଟିକି ସେପ୍ରେ ଆମେ ଏହାକୁ ବନେଇବା। ମାନେ ଛୋଟ ବରା ଆପଣମାନେ ଏହାକୁ କହିପାରିବେ। ଅତି ମୋଟା ବା ଅତି ପତଳା କରିବେନି, ମିଡ଼ିୟମ୍ ରଖିବେ ଆଉ ଛୋଟ ଛୋଟ ବନେଇବେ। ତାହେଲେ ଦେଖିବାକୁ ଭଲ ଲାଗିବ, ଖାଇବାକୁ ମଧ୍ୟ ଭଲ ଲାଗିବ। ତ ଏଇଭଳି ଭାବରେ ଆମେ ସବୁ ଏଇଠି ପଣସ ବରା ଗୁଡ଼ାକୁ ବନେଇ ନେବା। ତ ଏଇଠି ଦେଖନ୍ତୁ, ସବୁଗୁଡ଼ା ମୁଁ ତିଆରି କରିନେଇଛି। ଆଉ ଦେଖନ୍ତୁ, କେତେ ଗୁଡ଼ାଏ ଏଠି ପଣସ ବରା ତିଆରି ହେଇଛି। ଏବେ ଚାଲନ୍ତୁ ଆକୁ ଆମେ ଫ୍ରାଏ କରିବା। ଏଠି ଗୋଟେ ଫ୍ରାଏ ପ୍ୟାନ୍ ମୁଁ ଗରମ କରିଛି ଆଉ ସେଥିରେ 2-3 ଚାମଚ ଦେଇଛି ସୋରିଷ ତେଲ। ତେଲକୁ ଭଲ ଭାବରେ ଗରମ କରିବା। ତେଲ ଗରମ ହେଇଗଲା ପରେ ଆମେ ପଣସ ବରାକୁ ପ୍ୟାନ୍ରେ ଦେବା। ଏଇଠି ମୁଁ ପଣସ ବରା ଗୁଡ଼ାକୁ ସାଲୋ ଫ୍ରାଏ କରିଛି, ମାନେ କମ୍ ତେଲ ଦେଇକି ଭାଜୁଛି। ଆପଣ ଚାହିଁଲେ ଅଧିକା ତେଲ ଦେଇକି ଆକୁ ଛାଣି ମଧ୍ୟ ପାରିବେ, କିନ୍ତୁ ମୁଁ ତ କହିବି, ଯଦି କମ୍ ତେଲରେ ଭାଜି ହେଇପାରୁଛି, ତାହେଲେ ଅଧିକା ତେଲ ଦେଇକି ଛାଣିବା କ'ଣ ଦରକାର ଅଛି? ଟେଷ୍ଟରେ କିଛି ବି ଫରକ ଆସିବନି। ପ୍ୟାନ୍ରେ ବରା ଗୁଡ଼ାକ କିଛି ସମୟ ଭାଜି ହେଇଗଲା ପରେ ଆମେ ଏସବୁକୁ ଓଲଟେଇ ନେବା। ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା ଆଉ ବରାକୁ ଚାରିପଟରୁ ଭଲ ଭାବରେ ଲାଲ କରିକି ଭାଜି ନେବା। ଧିମା ଆଞ୍ଚରେ ଭାଜିବେ, ଭିତର ପର୍ଯ୍ୟନ୍ତ ବରା ଗୁଡ଼ାକ ସିଝି ପାରିବ। ସେଇଥିପାଇଁ ବରା ଗୁଡ଼ାକ ବେଶୀ ମୋଟା କରିକି ବନେଇବେନି। ତ ଏଠି ଦେଖନ୍ତୁ, ବରା ଗୁଡ଼ାକ ଦୁଇ ସାଇଡ଼ରୁ ଭଲ ଭାବରେ ଭାଜି ହେଇଗଲା। ଏବେ ଆମେ ଏ ବରାକୁ ସବୁ ପ୍ଲେଟ୍କୁ ବାହାର କରିନେବା। ଏଇଭଳି ଭାବରେ ଏଠି ମୁଁ ସବୁ ପଣସ ବରା ଗୁଡ଼ାକ ତିଆରି କରିନେଇଛି। ଆକୁ ଏମିତି ସସ୍ ବା ଚଟଣି ସହିତ ଖାଇବେ ସ୍ନାକ୍ସରେ, ବହୁତ ବଢ଼ିଆ ଲାଗିବ। ଆକୁ ସାଇଡ଼ରେ ରଖିବା। ଯିବା ଗ୍ରେଭି ବନେଇବା। ତ ସେଥିପାଇଁ ଏଠି ମୁଁ କଡ଼େଇରେ ପୁଣି ଥରେ ଆଉ 2-3 ଚାମଚ ସୋରିଷ ତେଲ ଦେଇକି ଗରମ କରିଛି। ତେଲ ଗରମ ହେଇଗଲା ପରେ 1 ଚାମଚ ଦେବା ଜିରା, 2ଟା ତେଜପତ୍ର, ଦୁଇଟି ଗୁଜୁରାତି, ଖଣ୍ଡେ ଡାଲଚିନି। ଏସବୁକୁ ଆମେ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଭାଜି ହେଇଗଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଟିକେ ଦରଦରା କରିକି ବାଟିକି ଏଥିରେ ପକାଇବା। ଆପଣ ଚାହିଁଲେ କଟା ପିଆଜ ଏଠି ଦେଇପାରିବେ, କିନ୍ତୁ ବଟା ପିଆଜ ଦେବା ଦ୍ୱାରା ଗ୍ରେଭିଟା ଟିକେ ବହଳିଆ ହେଇଥାଏ। ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପିଆଜକୁ କିଛି ସମୟ ପାଇଁ ଭାଜି ନେବା, ଏହାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ପିଆଜ ଟିକେ ଭାଜିଗଲା ପରେ 2 ବଡ଼ ଚାମଚ ଅଦା ରସୁଣ ବଟା ପକାଇବା। ତା ସହିତ ଆମେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି ଦେବା କଲର୍ ପାଇଁ। ଆଉ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, 2 ଛୋଟ ଚାମଚ ପକାଇବା ଧନିଆ ଗୁଣ୍ଡ। ତା ସହିତ ଏଥିରେ ଆମେ କିଛି କଟା ହେଇଥିବା କଞ୍ଚା ଲଙ୍କାକୁ ଦେବା ଆଉ କସୁରୀ ମେଥି ଗୋଟେ ଚାମଚ ଏଥିରେ ପକାଇବା। ଏସବୁକୁ ଆମେ ଗୋଳେଇ ନେବା ଆଉ ଧିମା ଆଞ୍ଚରେ 1 ମିନିଟରୁ 1.5 ମିନିଟ୍ ଭାଜି ନେବା। ପାଖାପାଖି 2 ମିନିଟ୍ ଏସବୁ ଭାଜି ହେଇଗଲା ପରେ ଏଇଥିରେ ଆମେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବାଟିକି ଦେବା। ଆପଣ ଚାହିଁଲେ କଟା ଟମାଟୋ ମଧ୍ୟ ଦେଇପାରିବେ, କିନ୍ତୁ ବାଟିକି ଦେଲେ ମୋତେ ଲାଗେ ଗ୍ରେଭି ବହଳିଆ ହୁଏ, ଟେଷ୍ଟ ମଧ୍ୟ ଭଲ ଆସେ। ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିବା ଆଉ ସବୁକୁ ଗୋଳେଇ ନେବା। ଆକୁ ଭଲ ଭାବରେ ଆମେ କଷିବା। ମସଲା ବହଳିଆ ହେଇଗଲେ ଆମେ ଅଳ୍ପ ଟିକେ ପାଣି ଦେଇକି ମଧ୍ୟ ମସଲାକୁ ଏଠି କଷିପାରିବା। ତ ଏଇଭଳି ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲରେ କଷିବା, ଯେ ପର୍ଯ୍ୟନ୍ତ କି ମସଲାର ତେଲ ପୁରା ଅଲଗା ନ ହେଇଛି। ଯେତେ ମସଲା ଭଲ ଭାବରେ କଷି ହେବ, ତରକାରୀର ଟେଷ୍ଟ ନା ସେତେ ଭଲ ଆସିବ। ତ ଏଇଭଳି 5-6 ମିନିଟ୍ କଷିଲା ପରେ ଏଇଠି ମସଲା ଭଲ ଭାବରେ କଷି ହେଇଗଲା, ତେଲ ମଧ୍ୟ ଅଲଗା ହେଇଗଲା। ଏଇ ଷ୍ଟେଜ୍ରେ ଆମେ 2 ଗ୍ଲାସ୍ ଦେବା ଗରମ ପାଣି। ପଣସ ବରା ଆପଣମାନେ କେତେ ବନେଇଥିବେ, ସେଇ ହିସାବରେ ଝୋଳ ପ୍ରସ୍ତୁତ କରିବେ। ତା ଛଡ଼ା ପଣସ ବରା ଗୁଡ଼ିକ କ'ଣ ହେବ ନା ଝୋଳକୁ ଟିକେ ସୋକ୍ କରି ନେଇଥାଏ। ତ ଅଧିକା କରିକି ପ୍ରଥମରୁ ଟିକେ ପାଣି ଦେଇଥିବେ। ଏବେ ଆମେ କଭର୍ କରିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଝୋଳକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା। ଝୋଳ ଭଲ ଭାବରେ ଫୁଟିଗଲା ପରେ ତିଆରି କରି ରଖିଥିବା ପଣସ ବରା ଗୁଡ଼ାକ ଝୋଳରେ ପକାଇବା। ଏ ବରା ଗୁଡ଼ିକ ଗରମ ଥିବ ଆଉ ଖାଲିରେ ଆପଣମାନେ ଖାଇବେ, ବହୁତ ବଢ଼ିଆ ଲାଗିବ। ଯେତେବେଳେ ଏ ବରା ଗୁଡ଼ାକ ମୁଁ ତିଆରି କରୁଥିଲି, ମୋ ସାନ ପୁଅ ମାଗି ମାଗି ପାଞ୍ଚ ଛଅଟି ବରା ଖାଇ ଦେଇଥିଲା। ଆପଣମାନେ ଅନୁମାନ ଲଗେଇ ପାରୁଥିବେ କେତେ ସ୍ୱାଦିଷ୍ଟ ହେଇଥିବ। ଝୋଳରେ ପଣସ ବରାକୁ ଦେଇକି ଟିକେ ଗୋଳେଇ ନେବା ଆଉ କଭର୍ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ରାନ୍ଧିବା। ବେଶୀ ସମୟ ରାନ୍ଧିବା ଦରକାର ନାହିଁ, ନହେଲେ ବରା ଗୁଡ଼ାକ ଝୋଳରେ ଖୋଲିଯିବ। 5-6 ମିନିଟ୍ ପରେ କଭର୍ କାଢ଼ିକି ଏଥିରେ କିଛି କଟା ହେଇଥିବା ଧନିଆ ପତ୍ର ଆଉ ଗୋଟେ ଛୋଟ ଚାମଚ ଆମେ ପକାଇବା ଗରମ ମସଲା ଦେଇକି ଗୋଳେଇ ନେବା ଆଉ 1 ମିନିଟ୍ ପାଇଁ ଆକୁ ରାନ୍ଧିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା ଆଉ ତିଆରି ହେଇଗଲା ଆମର ଏଠି ପଣସ ବରା ତରକାରୀ। ପଣସ କଠା ସରିବା ଆଗରୁ ଆପଣମାନେ ଏଇଭଳି ଭାବରେ ଥରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ମୁଁ ଯେମିତିକି କହିଥିଲି, ଝୋଳ ଗୁଡ଼ାକ ଅତି ବହଳିଆ କରିବେନି, ପ୍ରଥମରୁ ଟିକେ ପତଳା କରିଥିବେ। ତ ଏଇଠି ଦେଖିପାରୁଥିବେ କନସିଷ୍ଟେନ୍ସି କେତିକି ଅଛି। ଏଇଟା ଏକଦମ ପରଫେକ୍ଟ ଅଛି। ଏମିତି ହିଁ ଆପଣମାନେ ବନେଇବେ। ତେବେ ଆପଣମାନେ ଏଇ ରେସିପିକୁ ବନାନ୍ତୁ। କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି। ନମସ୍କାର, ବାଏ, ଜୟ ଜଗନ୍ନାଥ।